केमन लागुच? बहुत बढ़िया, बहुत खुशी, बहुत एंजॉय भी करूँ। हां हां ठीक है। आपण माने खुशी तो हमें बहुत खुशी। बारी बाबू बताନ୍ତୁ ମାନେ ଭଲ ଲାଗୁଛି ନା ନାଇଁ ଏଇ ଜାଗାକୁ ଯୋଉ ଆସିଛନ୍ତି ଭଲ ଲାଗୁଛି ନା ନାଇଁ ଟିକେ କହୁନାହାନ୍ତି। ଭଲ ଲାଗୁନି ଖାଲି ସେ କହୁଛନ୍ତି ଖାଲି ମୋର ମୋ ଗାର୍ଲଫ୍ରେଣ୍ଡ ଟିକେ ଆସିବ ତାହେଲେ ସେ ଟିକେ ଖୁସି ଅନୁଭବ କରିଥାନ୍ତେ ଆଉ କଣ କହୁଛନ୍ତି ଖୁସି ଅନୁଭବ ତାଙ୍କ ସବୁ ଶୁଖି ଯାଇଛି ସେ କଣ କରିବେ ଶୁଖିଲା ମଣିଷର ଆଉ କଣ ଆଉ ଅବସ୍ଥା ଶୁଖି ଦେଖନ୍ତୁ ଏପଟୁ ଟିକେ କ୍ୟାମେରା ବୁଲାନ୍ତୁ ଯେମିତି ଆମର ମହାଶୟ କୁକୁଡ଼ା ମହାଶୟ ହେଲମେଟ ଦେଇକି ବଇଛନ୍ତି ଗାଡି ଚଲାଉଥିଲା ବିନା ଗାଡିରେ ପକେଇଛନ୍ତି ଉଠୁନି ଗୋଡା ବି କିଛି ଉଠୁନି ଆଉ ଏପଟେ ତ ମୋଦି ପୁରା ଏନ୍ଜୟ କରୁଛି ଆସିକି କଣ